ରାମ କେବେ ବି ତୋର ନଥିଲେ ରୁହି, ସେ କେବଳ ଆଉ କେବଳ ଚିକିର। ସେଇଟା ତ ଭାବନା ଚିକି, ଯାହା ସତ ବି ହେଇସାରିଛି। ହେଲେ ଛାଡ଼, ଚିକି ଜମାରୁ ବି ମାଇଣ୍ଡ କରିବନି। ହେଲେ ବି ତତେ ବୁଝୁଛି, ତତେ ଦେଇକି। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜି ତୋ ପାଇଁ ତୋରି ପାଇଁ ସିରିଏଲରେ ବହୁତ ବଡ଼ ଗୋଟେ ଧମାକା ଦେଖିବାକୁ ପାଇବେ। ଆପଣମାନେ ଆଜି ଦେଖିବାକୁ ପାଇବେ କିପରି ଚିକି ରୁହିକୁ ଗଳା ଧକ୍କା ଦେଇ ସେ ଘରୁ ବାହାର କରିଦେଉଛି। ଆପଣମାନେ ତ ଜାଣିଥିବେ, ଆଗର ଏପିସୋଡ଼ରେ ଆପଣମାନେ ଦେଖିଥିବେ, ରୁହି ଯେଉଁ ପ୍ଲାନ୍ କରିଥିଲା ଚିକିକୁ ଜେଲ୍ ପଠାଇବା ପାଇଁ, ସମସ୍ତଙ୍କ କ୍ଷୀରିରେ ବିଷ ମିଶାଇ ଦେଇଥିଲା। ତ ସେଇ କଥାକୁ ଯେତେବେଳେ ଚିକି ଜାଣିଥିଲା, ତ ସମସ୍ତଙ୍କ ସାମ୍ନାରେ ରୁହିକୁ ଏକ୍ସପୋଜ୍ କରିଥିଲା କି ସବୁ ସତ ମାନିବା ପାଇଁ ଆଉ ସେ ହିଁ କ୍ଷୀରିରେ ବିଷ ମିଶାଇଛି ବୋଲି। ଆଉ ଆପଣମାନେ ଜାଣିଥିବେ, ରୁହି ବି ସମସ୍ତଙ୍କ ସାମ୍ନାରେ ନିଜର ଭୁଲ ଆକ୍ସେପ୍ଟ କରିଥିଲା ଆଉ ସତ ମାନିଥିଲା କି ସେ ହିଁ କ୍ଷୀରିରେ ବିଷ ମିଶାଇଛି। ତ ସେଥିପାଇଁ ଚିକି କ'ଣ କରିଛି ନା ପୋଲିସକୁ ଡାକିଛି ରୁହିକୁ ଆରେଷ୍ଟ କରିବା ପାଇଁ। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ ତାପରେ ଚିକି କ'ଣ କରିଛି ନା ରୁହିକୁ ଦୁଇଟା ସତ କହିଛି। ଯଦି ତୁ ପାରୁଛୁ ତ ଜେଲ୍ ଯା, ଯଦି ଜେଲ୍ ଯିବାକୁ ଚାହୁଁନୁ ତ ସବୁଦିନ ପାଇଁ ଏ ଘରୁ ଚାଲିଯା। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରୁହି ଚିକିର ସତ ମାନିବ ଆଉ ସବୁଦିନ ପାଇଁ ରାମ ଆଉ ଚିକିର ଜୀବନରୁ ଚାଲିଯିବ? ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଆଜି ସବୁଦିନ ପାଇଁ ରୁହି ଏ ଘରୁ? ସୋ ଫ୍ରେଣ୍ଡସ୍, ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଜିର ଏଇ ଏପିସୋଡ଼କୁ ଦେଖିବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ତୋ ପାଇଁ ତୋରି ପାଇଁ ସିରିଏଲ୍ କିଛି କିଛି ନୂଆ ନୂଆ ଅପଡ଼େଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you.